মহামন্ত্রী দেবদত্ত, এই দেখো মহামন্ত্রী, কি সুন্দর দেখা যায় আমার সুবর্ণপুর রাইজ। ବର୍ଷା ମହାରାଜ ধন ধান্যে পরিপূর্ণ সুশোভিতা ধরা, ରାଜେଶ୍ୱର পত্র পুষ্পে শোভিত ধরণী, সতে যেমিতি তোলিতে সরকার উপমা। ଆଉ ଜାଣିଛ ମହାମନ୍ତ୍ରୀ ଦେବଦତ୍ତ, ମହାରାଜ ମୋ ଅନୁଶାସନରେ ରାଜ୍ୟର ସମସ୍ତ ଜନପ୍ରଜା ମାନେ ଆଜି ଆନନ୍ଦର ସହିତ କାଳାତିପାତ କରୁଛନ୍ତି। ଦେଖି ନାହିଁ ନେତ୍ରେ କେବେ ଅନ୍ୟାୟ, ଅନୀତି, ଅରାଜକତା। ଦିବାନିଶି ଖେଳିଯାଏ ରାଇଜେ ମୋହର, ସତ୍ୟ ଶାନ୍ତି ଆଉ ପ୍ରେମର ଲହରୀ। ହେଲେ ମହାମନ୍ତ୍ରୀ ଦେବଦତ୍ତ, ମହାରାଜ ଏମିତି ଏକ ନିଷ୍କଳଙ୍କ ରାଜବଂଶର ରାଜା ଭାବରେ ରାଜା ସୁରେନ୍ଦ୍ର ସେନ ନାମ ଗୋଟିଏ ହୋଇଲା ସାର୍ଥକ। ଧନ୍ୟ ମୋର ପିତୃପୁରୁଷ, ଆଉ ଧନ୍ୟ ଧନ୍ୟ ମୋର ଜନକ ଜନନୀ, ଯାହାଙ୍କ ଅପାର କରୁଣାରୁ ରାଜ୍ୟର ସମସ୍ତ ଜନପ୍ରଜା ମାନେ ଆଜି ଅର୍ଘ୍ୟ ପୁଷ୍ପ କରି ଧରି କରୁଛନ୍ତି ଭକ୍ତି ବନ୍ଦାପନା। ସେ କି ନୁହଁ ମୋ ପାଇଁ ସୌଭାଗ୍ୟର ବିଷୟ ମହାମନ୍ତ୍ରୀ, ସୌଭାଗ୍ୟର ବିଷୟ। ଉଚିତ କଥା ମହାରାଜ। ହେଲେ ମହାମନ୍ତ୍ରୀ ରାଜେଶ୍ୱର ମହାମନ୍ତ୍ରୀ, ସବୁ ହଉଛି ସେଇ ପ୍ରଭୁ ପାତାଳେଶ୍ୱରଙ୍କର ମହିମା। ଏଇ ଦେଖ ମହାମନ୍ତ୍ରୀ, ସେଇ ପ୍ରଭୁ ଦେବ ଦେବ ମହାଦେବ ପାର୍ବତୀପତି ସେଇ ପ୍ରଭୁ ପାତାଳେଶ୍ୱର। ଆସ ତାଙ୍କ ଚରଣାବିନ୍ଦରେ ଆମେ ପ୍ରଥମେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବା। ହେ ପ୍ରଭୁ ଦେବ ଦେବ ମହାଦେବ, ହେ ପ୍ରଭୁ ଭୂତପତି ଭୂତନାଥ ପାତାଳେଶ୍ୱର ବାବା, ତମରି ଅପାର କରୁଣାରୁ ଆଜି ମୋ ରାଜ୍ୟର ସମସ୍ତ ଜନପ୍ରଜା ମାନେ କୁଶଳରେ ଜୀବନ ଯାପନ କରିଛନ୍ତି, ହସ ଖୁସିରେ ବଞ୍ଚି ରହିଛନ୍ତି। ତବ ଚରଣାରବିନ୍ଦରେ ଆଜି ମୁଁ କୋଟି କୋଟି ଗୁହାରି କରୁଛି, ପ୍ରଣତି ଜଣାଉଛି ଠାକୁରେ। ସବୁବେଳେ ତମ କୃପା ଦୃଷ୍ଟି ମୋ ରାଜ୍ୟ ଉପରେ ସବୁଦିନ ପାଇଁ ଏମିତି ପଡ଼ିଥାଉ ଠାକୁରେ। ସମସ୍ତେ ଯେମିତି ତୁମରି କୃପାରୁ ହସ ଖୁସିରେ ଜୀବନ ଯାପନ କରିବେ, ବଞ୍ଚି ରହିବେ, ଏତିକି ତବ ଚରଣାବିନ୍ଦରେ ଗୁହାରି କରୁଛି ଠାକୁରେ, ପ୍ରାର୍ଥନା କରୁଛି ପ୍ରଭୁ, ଅଲି କରୁଛି। ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ, ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ, ମନ୍ତ୍ରୀ ସେନାପତି ସଙ୍ଗ ଧରେ ଘେନି, ମନ୍ତ୍ରୀ ସେନାପତି ସଙ୍ଗ ଧରେ ଘେନି, ଅରଜା କରଇ ପାଲନ କରେ ଶାସନ, ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ। ମହାମନ୍ତ୍ରୀ ଦେବଦତ୍ତ, ରାଜେଶ୍ୱର ଦେଖି ନାହିଁ ନେତେ ଅନ୍ୟାୟ ନୀତି, ସୁଖରେ ଶାନ୍ତି ପ୍ରଜାଗଣ, ଦେଖି ନାହିଁ ନେତେ ଅନ୍ୟାୟ ନୀତି, ସୁଖରେ ଶାନ୍ତି ପ୍ରଜାଗଣ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ରାଜ ଧର୍ମ ମନେ ଭାବିଣ କରେ ଶାସନ, ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ। ମହାମନ୍ତ୍ରୀ ଦେବଦତ୍ତ, ରାଜେଶ୍ୱର ମହାମନ୍ତ୍ରୀ, ଆଜି ମୁଁ ନିଜେ ଅନୁଭବ କରିପାରୁଛି ମହାମନ୍ତ୍ରୀ, ମୋ ଅନୁଶାସନରେ ପ୍ରଭୁ ପାତାଳେଶ୍ୱରଙ୍କ ଅପାର କରୁଣାରୁ ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି। ତଥାପି କାହିଁକି ଆଜି ମନ ମଧ୍ୟରେ ହେଉଛି ସନ୍ଦେହ ଜାଗ୍ରତ ତବ ମୁଖରୁ ଶୁଣିବାକୁ, ଏଇ ମୋର ସୁବର୍ଣ୍ଣପୁର ରାଜ୍ୟର ଜନପ୍ରଜା ମାନଙ୍କର କୁଶଳ ବାର୍ତ୍ତା। ରାଜେଶ୍ୱର ମହାମନ୍ତ୍ରୀ ଦେବଦତ୍ତ, ହେ ମହାଭାଗ, ଆପଣ ଜଣେ ସରଳ ନିସ୍ୱାର୍ଥପର
মহারাজ মহামন্ত্রী দেবদত্ত নিষ্ঠাবান কর্মবান এই সুবর্ণপুরର ଜନପ୍ରଜା ଆପଣ ପରି ଜଣେ ଶାସକକୁ ପାଇ ଆନନ୍ଦରେ ପ୍ରଶଂସାର ସୀମା ନାହିଁ ମହାରାଜ। ସତରେ ମହାମନ୍ତ୍ରୀ ହଁ ମହାରାଜ ତିନି ରାଜେଶ୍ୱର ମହାମନ୍ତ୍ରୀ ଦେବଦତ୍ତ ଶୁଣନ୍ତୁ ଶୁଣନ୍ତୁ ଏଇ ରାଜ୍ୟର କୁଶଳ ତେବେ ବାରତା ପ୍ରକାଶ କର ମହାମନ୍ତ୍ରୀ ପ୍ରକାଶ କର ଶୀଘ୍ର ରାଜ୍ୟର କୁଶଳ ବାରତା ଶୁଣ ମନ ଦେଇ ଅଧୀଶ୍ୱର ରାଜନ ମହାନନ୍ଦେ ଗାଉଛି ତୁମ ଗୁଣ ଶୁଣ ମନ ଦେଇ ମହେଶ୍ୱର ରାଜନ ମହାନନ୍ଦେ ଗାଉଛି ତୁମରି ଗୁଣ ଧନ୍ୟ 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 ତୁମ ସୁଶାସନ ଧନ୍ୟ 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 ତୁମ ସୁଶାସନ आहे विराजन करिअछ पण କରିବାକୁ ଦୂରୀଭୂତ ଆମରି କଷଣ ଶୁଣ ମନ ଦେଇ ଅଧୀଶ୍ୱର ରାଜନ ମହା ଆନନ୍ଦେ ଗାଉଛି ତୁମରି ଗୁଣ ଧନ୍ୟ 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 ତୁମ ସୁଶାସନ ଧନ୍ୟ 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 ତୁମ ସୁଶାସନ ନିଶ୍ଚୟ মহামান্য স্থানে স্থানে হইয়াছ বিবিধ যোজনা চতুর্দিকে উড়ুଅଛି ତୁମର ଦେବାନା ପ୍ରିୟ ରାଜା କହୁଅଛି ସତ ତୁମ ଗୁଣ ଗାନ କରେ ଏ ସାରା ଜଗତ ଗୀତେ ଲେଖେ ତୁଳେଶର ତୁମରି ଯେ ଗୁଣ ଧନ୍ୟ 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 ତୁମ ସୁଶାସନ ଧନ୍ୟ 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 ତୁମ ସୁଶାସନ ଧନ୍ୟ ମହାମନ୍ତ୍ରୀ ଦେବଦତ୍ତ ତବ ମୁଖରୁ ଶୁଣି এই রাজ্যের জনপ্রজা ମାନଙ୍କର କୁଶଳ ବାରତା ସତରେ ମହାମନ୍ତ୍ରୀ ଆଜି ମୋ ମନ ପ୍ରାଣ ଆନନ୍ଦରେ ନାଚି ଉଠୁଛି ମହାମନ୍ତ୍ରୀ ଆନନ୍ଦରେ ନାଚି ଉଠୁଛି ରାଜେଶ୍ୱର ହଁ ମହାମନ୍ତ୍ରୀ ଧନ୍ୟ ହେଲିଆ ଜମନ୍ତ୍ରୀ ଶୁଣିମ କିରତି ମହାମନ୍ତ୍ରୀ ଧନ୍ୟ ହେଲିଆ ଜମନ୍ତ୍ରୀ ଶୁଣିମ କିରତି ଧନ୍ୟ ହେଲିଆ ଜମନ୍ତ୍ରୀ ଶୁଣିମ କିରତି ରାଜଜନ ପ୍ରଜା ସେବା ରାଜଜନ ପ୍ରଜା ସେବା କରିବି ମୁଁ ନୀତି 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 ଧନ୍ୟ ହେଲିଆ ଜମନ୍ତ୍ରୀ ଶୁଣିମ କିରତି ଧନ୍ୟ ହେଲିଆ ଜମନ୍ତ୍ରୀ ଶୁଣିମ କିରତି ମହାମନ୍ତ୍ରୀ ଦେବଦତ୍ତ ମହାରାଜ ନିଜ ସ୍ୱାର୍ଥ ତେଜି ରାଜ ଜନ ପ୍ରଜା ହିତେ ଶାସନ କରିବି ମନ୍ତ୍ରୀ ମୋ ଆନନ୍ଦ ଚିତ୍ତେ
ପ୍ରାଣତି ପ୍ରାଣତି ଧନ୍ୟ ହେଲିଆ ଜମନ୍ତ୍ରୀ ଶୁଣିମ କିରତି ଧନ୍ୟ ହେଲିଆ ଜମନ୍ତ୍ରୀ ଶୁଣିମ କିରତି। ସତରେ ମହାମନ୍ତ୍ରୀ ଦେବଦତ୍ତ ଈଶ୍ୱର ରାଜାଙ୍କ ଧର୍ମ ହଉଛି ପ୍ରଜାଙ୍କ ଦୁଃଖରେ ଦୁଃଖୀ ପ୍ରଜାଙ୍କ ସୁଖରେ ସୁଖୀ। ରାଜ୍ୟର ଜନପ୍ରଜା ମାନେ ଯେତେବେଳେ କୁଶଳରେ ଅଛନ୍ତି ମୁଁ ବା କାହିଁକି ଖୁସି ନ ହେବି ମହାମନ୍ତ୍ରୀ, ମୁଁ ବା କାହିଁକି ଖୁସି ନ ହେବି ମହାରାଜ। ମହାମନ୍ତ୍ରୀ। ହେ ମହାଭାଗ, ଆପଣ ଯଦି ମୋତେ ଅନୁମତି ଦେବେ ତାହେଲେ ଆପଣଙ୍କ ଛାମୁରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରକାଶ କରିବି। ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା? ହଁ ମହାରାଜ। କୁହ ମହାମନ୍ତ୍ରୀ ଦେବଦତ୍ତ। ଆରେ ତୁମେ ଯାହା କହିବ ନିର୍ଭୟରେ ପ୍ରକାଶ କର ମହାମନ୍ତ୍ରୀ, ନିର୍ଭୟରେ ପ୍ରକାଶ କର। ହେ ମହାଭାଗ, ଆମ ଏହି ସୁବର୍ଣ୍ଣପୁରର କାରାଗାରରେ ବନ୍ଦୀ ହୋଇ ରହିଅଛି ଲାଲା ସାମନ୍ତରାୟ। ମହାରାଜ, କୁହ ମହାମନ୍ତ୍ରୀ। ସେହି ଜଣେ ନାରୀ ଦୁଷ୍କର୍ମକାରୀ, ନରହତ୍ୟାକାରୀ। ଜାଣିଛି ମହାମନ୍ତ୍ରୀ, ଜାଣିଛି। ଏମିତି ଦୁଷ୍ଟ ଲୋକ ଯଦି এই ସୁବର୍ଣ୍ଣପୁରରେ ବଞ୍ଚି ରହେ ତାହେଲେ ଲାଲା ସାମନ୍ତ ରାୟ ପରି ଅନେକ ଦୁଷ୍ଟ ଜନ୍ମ ନେବେ ଏବଂ ଅତ୍ୟାଚାରରେ ତିଷ୍ଠ ରହିବେ। ମହାରାଜ, ଆପଣ ଉଚିତ ପଦକ୍ଷେପ ନିଅନ୍ତୁ। ନିଶ୍ଚୟ ମହାମନ୍ତ୍ରୀ, ଆଜି ତୁମେ ଠିକ କଥା ମାନେ ମତେ ଦେଇଛ ମହାମନ୍ତ୍ରୀ ମତେ। ହେଲେ ଯାଅ ମହାମନ୍ତ୍ରୀ, କଥାଟା ଯେତେବେଳେ ମନେ ପଡିଯାଇଛି ଲାଲା ସାମନ୍ତରାକୁ ଆସନ୍ତାକାଲି ମୁଁ ନିଶ୍ଚୟ ଉଚିତ ଦଣ୍ଡ ବିଧାନ କରିବି, ଆଉ ସେଇ ଦଣ୍ଡ ବିଧାନ ହେବ ରାଜ୍ୟର ରାଜସଭାରେ। ଏଣୁ ଯାଅ ମହାମନ୍ତ୍ରୀ, এই ସୁବର୍ଣ୍ଣପୁର ରାଜ୍ୟର ସମସ୍ତ ଜନପ୍ରଜା ମାନଙ୍କୁ ଜଣେଇ ଦିଅ ଆସନ୍ତାକାଲି ରାଜସଭାରେ ଲାଲା ସାମନ୍ତ ରାୟର ଉଚିତ ଦଣ୍ଡ ବିଧାନ ହେବ। এইটা হচ্ছে রাজা সুরেন্দ্র সেনଙ୍କର আদেশ। যাও মহামন্ত্রী, রাজ্যের কোণে অনুকোণে সমস্ত রাজ্য প্রজা মানুষ জনাই দিও মহামন্ত্রী। ঠিক আছে মহারাজ। ঠিক আছে, তেবে যাও মহামন্ত্রী, শীঘ্র তম কার্যরে লাগি পড়। ତେବେ ମୁଁ ଆସୁଛି ମହାରାଜ। যাও মহামন্ত্রী, ଆଉ ଅତି ଶୀଘ୍ର ଯାও। ସମସ୍ତ ଜନପ୍ରଜାଙ୍କୁ ଜଣେଇ ଦେବି ମୁଁ ଏଇ ବାରଟି। ঠিক আছে, তেবে ଆଉ କାହିଁକି ବିଳମ୍ବ, ଯାও ମହାମନ୍ତ୍ରୀ, ଶୀଘ୍ର ଯାও। ଆସୁଛି। ମହାମନ୍ତ୍ରୀ ଦେବଦତ୍ତ ଠିକ କହିଗଲା। ହେଲେ এই ରାଜ୍ୟରେ ସବୁବେଳେ ମୋ ପାଖେ ପାଖେ ରହୁଛି, ଛାଇ ପରି ରହୁଛି ମୋ ସାନ ଭାଇ ବିକ୍ରମସେନ। ବିକ୍ରମସେନର ବିନା ପରାମର୍ଶରେ ବିନା ଅନୁମତିରେ ମୁଁ କେତେବେଳେ କୌଣସି ନିଷ୍ପତ୍ତି ନେଇନାହିଁ। ତା ଛଡ଼ା ଦୁଇଟି ରାଣୀ ଅନୁପ୍ରିୟା ଆଉ ବଡ଼ ରାଣୀ ମାୟାବତୀ। ହେଲେ ଆଜି ଦୁଇଟି ରାଣୀ ମଧ୍ୟ କୁଆଡ଼େ ଗଲେ ଏଯାଏ ମୋ ସହିତ ଦେଖା ନାହିଁ। କଣ କରିବି? ନାହିଁ ନାହିଁ, ମୋ ସାନ ଭାଇ ବିକ୍ରମସେନକୁ ଯେମିତି ହେଲେ ମୁଁ ଡାକିବି, ଆଉ ସାନ ଭାଇ ବିକ୍ରମସେନ ଆସିଲେ ଲାଲା ସାମନ୍ତରାୟର ଦଣ୍ଡ ବିଧାନ କଣ କରାଯିବ ତାଠାରୁ ପରାମର୍ଶ ନେଇ ନିଶ୍ଚୟ ଲାଲା ସାମନ୍ତରାୟକୁ ଉଚିତ ଦଣ୍ଡ ବିଧାନ କରିବି। କିନ୍ତୁ ବର୍ତ୍ତମାନ ଯେ ସାନ ରାଣୀ ଆସିବା ସମୟ ହୋଇଯାଇଛି ଅନୁପ୍ରିୟାର, ସେଥିପାଇଁ ଏଠି କିଛି ସମୟ ବିଶ୍ରାମ କରିବି, ଆଉ ସାନ ରାଣୀ ମାୟାବତୀ ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ନିଶ୍ଚୟ ବିଶ୍ରାମ କରିବି। ହଁ ହଁ, କାହିଁକି ନା ସେ ନିଶ୍ଚୟ ମୋ ପାଖକୁ ଆସୁଥିବେ ସାନ ରାଣୀ। ସ୍ୱାମୀ, ମାୟାବତୀ, ହେ ଦିନ ରାଶିର ଶତ ପ୍ରଣାମ ଘୃଣା କରନ୍ତୁ ମହାରାଜ। ହେ ଦିନ ରାଶିର ଶତ ପ୍ରଣାମ ଘୃଣା କରନ୍ତୁ। ହଉ ହେଲା, ଉଠ ଉଠ ମାୟାବତୀ।